ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବନ୍ଧୁକ ମୁନରେ 19 ଲକ୍ଷ ଟଙ୍କା ଲୁଟ। ବଲାଙ୍ଗୀର ଦେଓଗାଁ ବ୍ଲକ ସରସ ବାହାଲ ଗାଁ ନିକଟରୁ 19 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 3 ଦୁର୍ବୃତ୍ତ। ଆନ୍ଧ୍ର ବ୍ୟାଙ୍କର କ୍ୟାସିୟରଙ୍କଠାରୁ ଟଙ୍କା ଲୁଟି 3 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତୁସୁରା ଆନ୍ଧ୍ର ବ୍ୟାଙ୍କରୁ ବଡ଼ବନ୍ଧ ବ୍ୟାଙ୍କକୁ ମାରୁତି ଭ୍ୟାନ୍ରେ ଟଙ୍କା ନେଇ ବଡ଼ବନ୍ଧ ବ୍ୟାଙ୍କ ଯାଉଥିବା ବେଳେ କ୍ୟାସିୟରଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ଦେଓଗାଁ ବ୍ଲକ ସାରସ ବାହାଲ ଗାଁ ନିକଟରେ 19 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆନ୍ଧ୍ର ବ୍ୟାଙ୍କ କ୍ୟାସିୟରଙ୍କଠାରୁ 19 ଲକ୍ଷ ଟଙ୍କା ଲୁଟି 3 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତୁସୁରା ଆନ୍ଧ୍ର ବ୍ୟାଙ୍କରୁ ବଡ଼ବନ୍ଧ ବ୍ୟାଙ୍କକୁ ଟଙ୍କା ନିଆଯାଉଥିବା ବେଳେ ଏ ଲୁଟ୍ ହୋଇଛି। ଏକ ମାରୁତି ଭ୍ୟାନ୍ରେ ଟଙ୍କା ନେଇ ବଡ଼ବନ୍ଧ ବ୍ୟାଙ୍କ ଯାଉଥିଲେ କ୍ୟାସିୟର। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, କେତେବେଳର ଏ ଲୁଟ୍ ଘଟଣା ଏବଂ କିଭଳି ଭାବରେ ଦୁର୍ବୃତ୍ତମାନେ ଲୁଟ୍ କରିବାରେ ସଫଳ ହେଲେ? ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଦିନ 4 ବେଳର ଘଟଣା, ଯେତେବେଳେ ତୁସୁରାରୁ ସେ ସାର ବଡ଼ବନ୍ଧକୁ ନେଉଥିଲେ, ସାରସ ବାଲ ପାଖରେ ଗୋଟେ ବୁଲାଣି ଅଛି ଯୋଉଟା ଟର୍ନିଂ ବୋଲି କହନ୍ତି, ସେ ଟର୍ନିଂ ପାଖରେ 3 ଜଣ ଗୋଟେ ବାଇକ୍ରେ ମୁଖା ପିନ୍ଧିକି ଆସିଲେ ଏବଂ ଗୋଟେ ଠେଙ୍ଗାରେ ମାରୁତି ଭ୍ୟାନ୍କୁ ଆଗଆଡୁ ଆଘାତ କଲେ, ଯାହାଫଳରେ ମାରୁତି ଭ୍ୟାନ୍ର ଡ୍ରାଇଭର ଗାଡ଼ିଟି ଅଟକେଇ ଦେବା ପାଇଁ ବାଧ୍ୟ ହେଲା ଏବଂ ତାପରେ ଯାହା ଇଏ କରାଯାଉଛି ଜୋର ଜବର କିଛି ମାରଣାସ୍ତ୍ର ଦେଖାଇଥିବାର ଯାହା ପ୍ରାଥମିକ ସୂଚନା ମିଳୁଛି, ସେଥିରୁ 19 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। ମାରୁତି ଭ୍ୟାନ୍ରେ କ୍ୟାସିୟର ସହିତ ତାଙ୍କର ସିକ୍ୟୁରିଟି ଗାର୍ଡ ଥିଲେ ଏବଂ ଡ୍ରାଇଭର ଥିଲେ। 3 ଜଣ ଦୁର୍ବୃତ୍ତ ମାରି ବସି କାବୁ କରିନେଇ 19 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। ବର୍ତ୍ତମାନ ଯାହା ଘଟଣାସ୍ଥଳରେ ଖବର ମିଳୁଛି ଯେ ତୁସୁରାର ଥାନା ଅଧିକାରୀ ପହଞ୍ଚିଛନ୍ତି, ଦେଓଗାଁର ପୋଲିସ ପହଞ୍ଚିଛନ୍ତି, ଏସ୍ଡିପିଓ ବଲାଙ୍ଗୀରରୁ ଯାଇ ପହଞ୍ଚିଛନ୍ତି ଏବଂ ଛାନବିନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନେ କେଉଁ ଆଡ଼େ ଗଲେ ଏବଂ ଏ ତମାମ ଘଟଣାରେ କେମିତି ଲୁଟ୍ ହେବାର ଗୋଟେ ସୁଯୋଗ ମିଳିଲା ଏ ନେଇ ପୋଲିସ ଅଧିକ ଛାନବିନ ଆରମ୍ଭ କରିଛି। କ୍ୟାସିୟର ଏ ସମ୍ପର୍କରେ କ'ଣ କହୁଛନ୍ତି? ସେମାନେ ତ 3 ଜଣ ଥିଲେ, ତ 3 ଜଣ ଲୁଟେରା କିଭଳି ଭାବରେ ସେମାନଙ୍କୁ ଲୁଟି ନେବାରେ ସକ୍ଷମ ହେଲେ? ସିକ୍ୟୁରିଟି ଗାର୍ଡ ମଧ୍ୟ ଥିଲେ, ତା ସତ୍ତ୍ୱେ କିଭଳି ଲୁଟ୍ ହୋଇପାରିଲା? ଦେଖନ୍ତୁ, ଏ ତମାମ ଘଟଣା ବର୍ତ୍ତମାନ ଗୋଟେ ରହସ୍ୟମୟ ରହିଛି, ଯେହେତୁ ଗାଡ଼ିରେ 19 ଲକ୍ଷ ଟଙ୍କା ଆସୁଥିଲା ଏବଂ 19 ଲକ୍ଷ ଟଙ୍କା ସମ୍ପର୍କରେ କେମିତି ଦୁର୍ବୃତ୍ତମାନେ ସୂଚନା ପାଇଲେ ଏବଂ ଏମାନେ ପୁରାପୁରି ସିକ୍ୟୁରିଟି ନ ନେଇ କେବଳ ଜଣେ ଅଣତାଲିମପ୍ରାପ୍ତ କୁହନ୍ତୁ କିମ୍ବା ଅଧା ତାଲିମପ୍ରାପ୍ତ ଜଣେ ସିକ୍ୟୁରିଟି ଗାର୍ଡକୁ ନେଇ 19 ଲକ୍ଷ ଟଙ୍କା ନେବା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଘେରକୁ ଆଣୁଛି। ବର୍ତ୍ତମାନ ପୋଲିସର ଯେହେତୁ ତଦନ୍ତ ଚାଲିଛି, କେସିଓର ମହୋଦୟ ମଧ୍ୟ ଅଧିକ କଥା ଖୁଲାସା କରିପାରୁନାହାନ୍ତି। ସାଧାରଣ ସେଠି ଯୋଉ ଲୋକ ଥିଲେ ଏ ଘଟଣାକୁ ବୁଝୁ ଲୁଟ୍ ହେଇସାରିଥିଲାଣି, ତାପରେ ପୋଲିସ ପହଞ୍ଚିଛି, ଏବେ ଛାନବିନ ଆରମ୍ଭ କରିଛି। ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 19 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଦୁର୍ବୃତ୍ତମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଟେର୍ ମିଳିନାହିଁ, ସେପଟେ ପୁଲିସ ଛାନଭିନ ଆରମ୍ଭ କରିଛି। ତେବେ ଏ ପୁରା ଘଟଣାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି ଏବଂ ରହସ୍ୟ ଘରକୁ ଯାଇଛି।